ପିଲାମାନେ ଆଜି ଆମେ ପଢ଼ିବା ତମ ଇଂରାଜୀର ଲେସନ୍ 4 ସେସନ୍ 4 ରାଇମ୍ 1ଟି ପଢ଼ିବା। ଏ ଯେଉଁ ଗୀତଟା ଅଛି ମୁଁ ପ୍ରଥମେ ଗାଉଛି, ତମେ ମଧ୍ୟ ମୁଁ ପଛେ ପଛେ ଗାଇବ। ଦେଖ, ପୁସି କ୍ୟାଟ୍ ହ୍ୱାଟ୍ ଡିଡ୍ ୟୁ ଡୁ ଦେୟାର୍? I frightened a little mouse under the chair. ଆଉ ଥରେ ଦେଖ, ପୁସି କ୍ୟାଟ୍ ହ୍ୱାଟ୍ ଡିଡ୍ ୟୁ ଡୁ ଦେୟାର୍? I frightened a little mouse under the chair. ଆଉ ଥରେ ଦେଖ, ପୁସି କ୍ୟାଟ୍ ହ୍ୱାଟ୍ ଡିଡ୍ ୟୁ ଡୁ ଦେୟାର୍? I frightened a little mouse under the chair. ୟାକୁ ତମେ ବାରମ୍ବାର ଗାଇବ, ମନେ ରଖିବ। ତାପରେ ଆମେ ଏଇ ସଙ୍ଗଟାକୁ ଏବେ ଆଜି ଆଉ ଆମେ ବୁଝିବା। ଦେଖ, ପୁସି କ୍ୟାଟ୍ ପୁସି ବିଲେଇ ହ୍ୱାଟ୍ ଡିଡ୍ ୟୁ ଡୁ ଦେୟାର୍? ତମେ ସେଇଠି କ'ଣ କଲ? ବିଲେଇ କହୁଛି I frightened a little mouse under the chair. ଦେଖ, ଏଠି ଚେୟାର ଅଛି, ଚେୟାର ତଳେ ଅଛି ଛୋଟ ମୂଷାଟା, ଏଇଟା ହେଉଛି ବିଲେଇ କହିଲା I frightened a little mouse under the chair. ମୁଁ ଚୌକି ତଳେ ଗୋଟେ ଛୋଟ ମୂଷାଟାକୁ ଡରାଇଲି। ବୁଝିଲ କି ନାହିଁ? ବିଲେଇ କହୁଛି ମୁଁ ଏଇ ଚେୟାର ତଳେ ଥିବା ଗୋଟେ ଛୋଟ ମୂଷାଟାକୁ ମୁଁ ଡରେଇଲି। ତାପରେ ଦେଖ, ୟାକୁ ତୁମେ ମନେ ରଖିବ। ଏବେ ଦେଇଛି ଦେଖ, ଏ ଯେଉଁ ଏଠି ହସ୍ତାକ୍ଷର ଲେଖିବ। କପି ଦ ଲାଇନ୍ସ ଅଫ୍ ଦ ପୋଏମ୍ ଇନ୍ ଗୁଡ୍ ହ୍ୟାଣ୍ଡରାଇଟିଂ। ଏଠି ଦେଖ, ପୁସି କ୍ୟାଟ୍ ଦେଇଛି, ଏ ଯେଉଁ ସଙ୍ଗଟା ଦେଇଛି, ଏ ଯେଉଁ ସଙ୍ଗ ଉପର ସଙ୍ଗଟା ଏଠି ଲେଖିଦେଇଛି। ତୁମେ ୟାକୁ କ'ଣ କରିବ, ଏଇଠି ଲେଖିବ ସୁନ୍ଦର ହ୍ୟାଣ୍ଡରାଇଟିଂରେ, ଗୋଲ ସୁନ୍ଦର କରିକି ଲେଖିବ। ଏଠି ପୁସି କ୍ୟାଟ୍ ଏଠି ଲେଖିବ। ତାପରେ ହ୍ୱାଟ୍ ଡିଡ୍ ୟୁ ଡୁ ଦେୟାର୍ ଏଠି ଲେଖିବ, ହ୍ୱାଟ୍ ଡିଡ୍ ୟୁ ଡୁ ଦେୟାର୍। ତାପରେ I frightened a little mouse ଏଠି ଲେଖିବ, ଅଣ୍ଡର ଦ ଚେୟାର ଏଠି ଲେଖିବ। ଏବଂ ଏ ଗୀତଟାକୁ ମନେ ରଖିବ।